ପ୍ରିୟ ଛାତ୍ରଛାତ୍ରୀଗଣ, ତୁମ ସମସ୍ତଙ୍କୁ ଭାଷା ଶିକ୍ଷା କାର୍ଯ୍ୟକ୍ରମକୁ ପୁଣି ଥରେ ସ୍ୱାଗତ ଜଣାଏ। ପିଲାମାନେ, ତୁମର ମନେ ଥିବ, ତୁମ ସାହିତ୍ୟ ବହିର 85 ପୃଷ୍ଠାର ଏକ ଗଳ୍ପ "ଏ ମଣିଷକୁ ପଥର କଲା କିଏ", ଯାହାର ଗାଳ୍ପିକ ହେଉଛନ୍ତି ଗୋଦାବରୀଶ ମହାପାତ୍ର। ଆମେ ପଢ଼ିଥିଲୁ ସେଦିନ ମଧୁପୁର ପାହାଡ଼ର ଇତିହାସ ବିଷୟରେ। ତେବେ ଆଜି ଆସ, 86 ପୃଷ୍ଠାର କେତୋଟି ଅନୁଚ୍ଛେଦକୁ ପଢ଼ିବା, ତାର କଠିନ ଶବ୍ଦ ଏବଂ ତାର ସାରମର୍ମକୁ ବୁଝିନେବା। ଦ୍ୱିତୀୟ ପର୍ଯ୍ୟାୟର କାହାଣୀକୁ ବୁଝିବା ପୂର୍ବରୁ ପିଲାମାନେ, ଆମେ ସେଦିନ 85 ପୃଷ୍ଠାର ଯେଉଁ ତିନୋଟି ଅନୁଚ୍ଛେଦ ପଢ଼ିଥିଲୁ, ଆସ ତାକୁ ଟିକେ ମନେ କରିବା। ମଧୁପୁରଗଡ଼ ପାହାଡ଼ର ସୀମାହୀନ ବିସ୍ତୃତ ମନୋରମ ଦୃଶ୍ୟ, ଯେଉଁଠାରେ ପଶୁପକ୍ଷୀମାନେ ନିର୍ଭୟରେ ବିଚରଣ କରୁଥିଲେ, ଯେଉଁ ମଧୁପୁରଗଡ଼ ପାହାଡ଼, ଯାହାର ସୃଷ୍ଟି କେବେ ହେଲା, କିଏ ତାକୁ ସୃଷ୍ଟି କଲା, ଏକଥାର ଇତିହାସ କେହି ଜାଣିନଥିଲେ। କିନ୍ତୁ ପାହାଡ଼ କେବଳ ନିଜେ ହିଁ ନିଜର ସାକ୍ଷ୍ୟ ସ୍ୱରୂପ ସେଠାରେ ବିଦ୍ୟମାନ ଥିଲା। କିନ୍ତୁ ହଠାତ୍ ଦିନେ କ'ଣ ହେଲା ଜାଣିଛ? ଟମକର ଶବ୍ଦ ସହିତ ପ୍ରଥମ କରି ମନୁଷ୍ୟର ପାଦଚିହ୍ନ ସେହି ସ୍ଥାନରେ ପଡ଼ିଲା। ଲୋକମାନେ ଆସିଲେ, ପାହାଡ଼ ତଳି ଅଞ୍ଚଳଟାକୁ ମାପି ଦେଇ ଚାଲିଗଲେ। ଏହା ଦେଖି ବଣରେ ବାସ କରୁଥିବା ଜୀବଜନ୍ତୁ, ଗଛଲତା ଚମକି ପଡ଼ିଲେ। ନିଜ ଭିତରେ ସେମାନେ କଥା ହେବାକୁ ଲାଗିଲେ, "ଆରେ, ଆମ ରାଜ୍ୟରେ ଏସବୁ କ'ଣ ସବୁ ଚାଲୁଛି?" ସେମାନେ କିଛି ବୁଝିପାରୁନଥିଲେ, କାରଣ ସେମାନେ ମୂକ ଥିଲେ, କାହାକୁ କିଛି କହିପାରୁନଥିଲେ। ଆଗକୁ କ'ଣ ଘଟିବାକୁ ଯାଉଛି, ତାହା ମଧ୍ୟ ସେମାନେ କିଛି ବୁଝିପାରୁନଥିଲେ। ତେବେ ପିଲାମାନେ, ଆଜି ପୁଣି ଥରେ ଆମେ 86 ପୃଷ୍ଠାର କେତୋଟି ଅନୁଚ୍ଛେଦକୁ ପଢ଼ିବା ଆଉ ତା ପରବର୍ତ୍ତୀ ଘଟଣାକୁ ଆମେ ଜାଣିବା। ପିଲାମାନେ, ଏବେ ମୁଁ ମଧୁପୁର ଗଡ଼ର କାହାଣୀ ତୁମ ସମ୍ମୁଖରେ ରଖୁଛି। ଆଶା କରେ ତୁମେ ମନ ଦେଇ କାହାଣୀଟିକୁ ଶୁଣିବ। ଟମକ ବଜାଇ ଆସିଥିଲେ ଲୋକମାନେ, ଆଉ ସେମାନେ ଜଙ୍ଗଲଟାକୁ ମାପି ଦେଇ ଚାଲିଗଲେ। ଟମକ ଏକ ପ୍ରକାର ବାଦ୍ୟ, ଯାହାକୁ ଆମେ ନାଗରା ମଧ୍ୟ କହିଥାଉ। ଯେତେବେଳେ ସେମାନେ ମାପି ଦେଇ ଚାଲିଗଲେ, ତାପରେ କ'ଣ ସବୁ ଚୁପଚାପ ରହିଗଲେ ବୋଲି ଭାବୁଛ? ନାଇଁ ନାଇଁ, ତାର କିଛି ଦିନ ପରେ କାଠୁରିଆମାନେ ଆସିଲେ। ଜଙ୍ଗଲର ଛୋଟ ବଡ଼ ସବୁ ଗଛପତ୍ରକୁ ସେମାନେ କାଟିଦେଲେ। ତାଙ୍କର ପ୍ରଚଣ୍ଡ କୁଠାରାଘାତରେ ଗଛଗୁଡ଼ିକ ତଳେ ଗଡ଼ି ପଡ଼ିଲେ। ନିରୀହ ଗଛଲତା କିଛି କହିପାରିଲେ ନାହିଁ। କ'ଣ ବା କହିଥାନ୍ତେ ସେମାନେ? ସେମାନେ ପରା ମୂକ, କଥା କହିପାରନ୍ତି ନାହିଁ। ନିଜର ଭାବକୁ ସେମାନେ ବ୍ୟକ୍ତ କରିପାରନ୍ତି ନାହିଁ। କେବଳ ନୀରବରେ ସବୁ ଦୁଃଖକୁ ସେମାନେ ସହିଗଲେ। ଦେଖୁ ଦେଖୁ ଅଳ୍ପ ଦିନ ଭିତରେ ଏକ ଶ୍ୟାମଳ ବନାନୀ, ପାହାଡ଼ ତଳି ଅଞ୍ଚଳର ଏହି ଦୁର୍ଗମ ସବୁଜ ବନାନୀ ଏକ ବିରାଟ ବିସ୍ତୀର୍ଣ୍ଣ ପ୍ରାନ୍ତରରେ ପରିଣତ ହୋଇଗଲା। ବଣରାଜ୍ୟରେ ହାହାକାର ପଡ଼ିଗଲା। ଜଙ୍ଗଲବାସୀ, ପଶୁପକ୍ଷୀ, ଜୀବଜନ୍ତୁ ସମସ୍ତେ ଚମକି ପଡ଼ିଲେ। କ'ଣ ସବୁ ଘଟିଗଲା, କ'ଣ ସବୁ ଆଗକୁ ଘଟିବାକୁ ଯାଉଛି, ସେମାନେ କିଛି ବୁଝିପାରୁନଥିଲେ। ଜଙ୍ଗଲବାସୀ, ପଶୁପକ୍ଷୀ, ଜୀବଜନ୍ତୁ, ଗଛଲତା କେବଳ ଅବ୍ୟକ୍ତ ଭାଷାରେ ନିଜ ମଧ୍ୟରେ କଥାବାର୍ତ୍ତା ହେଉଥିଲେ। ଅତ୍ୟାଚାର, ମାନବର ଅତ୍ୟାଚାର। ହଁ ପିଲାମାନେ, ଏହା ଥିଲା ମନୁଷ୍ୟର ଅତ୍ୟାଚାର। ଆଉ ଏହି ଅତ୍ୟାଚାର ଦିନକୁ ଦିନ ବଢ଼ି ଚାଲିଲା। କିପରି ଜାଣିଛ? କେତେକ ଗଛଗୁଡ଼ିକର ଡାଳ କାଟି ଦିଆଗଲା। କାହାର କାହାର ମୂଳକୁ ତାଡ଼ି ଫୋପାଡ଼ି ଦିଆଗଲା। ଆଉ କେତେକ ଗଛର କେବଳ ମୁଣ୍ଡଟିକୁ କାଟି ତାକୁ ଥୁଣ୍ଟା କରି ଦିଆଗଲା। ସବୁଜ ସୁନ୍ଦର ଗଛଗୁଡ଼ିକୁ ସମ୍ପୂର୍ଣ୍ଣ ଶ୍ରୀହୀନ କରିଦିଆଗଲା। ଏତିକିରେ ମାନବର ଅତ୍ୟାଚାର ସରିଗଲା ନାହିଁ। ଜଙ୍ଗଲରେ ଥିବା ନିରୀହ ପଶୁପକ୍ଷୀ, ଜୀବଜନ୍ତୁଙ୍କୁ ଗୁଳି, ଶର ଏବଂ ଖଣ୍ଡା ଦ୍ୱାରା ହତ୍ୟା କରାଗଲା। ଓଃ, ମନୁଷ୍ୟର ଏତେ ଅତ୍ୟାଚାର କେତେ ବା ସହିଥାନ୍ତେ ସେମାନେ? ତେଣୁ ଏସବୁକୁ ଦେଖି ତୁମେ ଚିନ୍ତା କର, ମନୁଷ୍ୟ ନିଜର ସ୍ୱାର୍ଥ ପାଇଁ କେତେ ନିର୍ଦ୍ଦୟ ହୋଇପାରେ। ନିରୀହ ପଶୁପକ୍ଷୀକୁ, ଚାଲିପାରୁନଥିବା, କଥା କହିପାରୁନଥିବା ଗଛଲତାକୁ ସେ କିପରି ବିନାଶ କରିପାରେ। ଏସବୁ ଘଟଣାକୁ ପାହାଡ଼ କେବଳ ଦେଖୁଥିଲା। ସେ କିଛି କରିପାରୁନଥିଲା, କିଛି କହି ମଧ୍ୟ ପାରୁନଥିଲା, କାରଣ ସେ ମଧ୍ୟ ମୂକ। ତାର କଥା କହିବାର ଶକ୍ତି ନାହିଁ। ତେଣୁ କେବଳ ଦେଖିଲା ଆଉ କେବଳ ସେ ସହିଗଲା। ମନୁଷ୍ୟର ନିଷ୍ଠୁର ଅତ୍ୟାଚାର ଏତିକିରେ ବନ୍ଦ ହେଲା ନାହିଁ। ଏବେ ଆରମ୍ଭ ହେଲା ପାହାଡ଼ ଉପରେ ଅତ୍ୟାଚାର। ପର୍ବତର ଛାତି ମଧ୍ୟକୁ ଲୁହାର ଶାବଳ ଭର୍ତ୍ତି କରି ତାକୁ ଖଣ୍ଡ ବିଖଣ୍ଡିତ କରାଗଲା। ପାହାଡ଼ର ସମ୍ପୂର୍ଣ୍ଣ ଶରୀରକୁ ମାଟିରେ ମିଶାଇ ଦେବାର ପ୍ରୟାସ ଜାରି ରଖିଲା ମଣିଷ। ବଡ଼ ବଡ଼ ପଥର, ଶଗଡ଼ ଭର୍ତ୍ତି ରଙ୍ଗମାଟି, କେତେ ଗୋଡ଼ି, ଧୂଳି ମାଟି ବୁହା ହୋଇ ଆସିଲା। କାହିଁକି ଏସବୁ ଆସିଲା ଏହି ପର୍ବତ ତଳି ଅଞ୍ଚଳକୁ, କହିଲ ଦେଖି? ସେଇଠାରେ ରାଜାଙ୍କ ପାଇଁ ନର ତିଆରି ହେବ ପରା। ରାଜାଙ୍କ ପାଇଁ ସୁନ୍ଦର ରାଜପ୍ରାସାଦ ତିଆରି ହେବ। ସବୁଆଡ଼େ ଚହଳ ପଡ଼ିଗଲା। ନର ତିଆରି ହେବ, ପ୍ରାସାଦ ତିଆରି ହେବ, ରାଜା ରହିବେ, ରାଣୀ ରହିବେ, କେତେ ଆନନ୍ଦ, କେତେ ଉତ୍ସବ ହେବ। ପିଲାମାନେ, ତୁମେ ଚିନ୍ତା କର, ଗୋଟେ ଆଡ଼େ ଯଦି ତୁମେ ଲକ୍ଷ୍ୟ କରିବ, ତେବେ ତୁମେ ଜାଣିପାରିବ ବଣରେ ବାସ କରୁଥିବା ଜୀବଜନ୍ତୁ, ତରୁଲତାଙ୍କର ଦୁଃଖ କଷ୍ଟ, ଅନ୍ୟପଟେ ଅତ୍ୟାଚାରୀ ମଣିଷ ଜାତିର ଆନନ୍ଦ, ନିଜର ସ୍ୱାର୍ଥ ଲାଳସାକୁ ପୂର୍ଣ୍ଣ କରିବାର ସ୍ୱପ୍ନ। ସୃଷ୍ଟିର ଏହି ଭଙ୍ଗାଗଢ଼ା ଲୀଳାକୁ ଦେଖି ସ୍ୱର୍ଗର ଦେବତା କିମ୍ବା ନରକର ପିଶାଚ କେତେ ଆନନ୍ଦିତ ହୋଇଥିବେ, ସେ କଥା ଆମେ କହିପାରିବା ନାହିଁ। ଏହିପରି କେତେଦିନ ମାନବର ଧ୍ୱଂସଲୀଳା ଚାଲିଲା, ତାର କିଛି ଠିକଣା ନାହିଁ। ଆଉ ଏଇ ପ୍ରକାର ଏକ ଦିନ ଆସିଲା, ପର୍ବତର ବୁକୁ ଫଟାଇ ପଥର କଟା ହେଲା। ସୁନ୍ଦର ରାଜପ୍ରାସାଦ, ରାଜାଙ୍କ ନିମନ୍ତେ ଉଆସ, ତା ଭିତରେ ଦୀପମାଳା, ଅପୂର୍ବ ସାଜସଜ୍ଜା, ତା ଭିତରେ ବିଳାସପ୍ରିୟ ମନୁଷ୍ୟର କୀର୍ତ୍ତିଲୀଳା ଜାରି ରହିଲା। ଆଉ କ'ଣ? ସେ ନଅର ଭିତରେ କିଏ ରହିଲେ? ରାଜା ରହିଲେ, ରାଣୀ ରହିଲେ। କେତେ ଆନନ୍ଦ ଉତ୍ସବ, କେତେ ବାଇଦ ବାଜଣା! ସତେ ଯେପରି ଲାଗୁଥିଲା ମର୍ତ୍ତ୍ୟର ମରୁଭୂମିରେ ସ୍ୱର୍ଗର ଅମରାବତୀର ଛାୟା ପଡ଼ିଲା। ଏହାରି ନାଁ ହେଲା ମଧୁପୁର ଗଡ଼, ଆଉ ଏଇ ପର୍ବତ ଖଣ୍ଡକର ନାଁ ହେଲା ଗଡ଼ ପର୍ବତ। ଆଜି ଏଇଠାରେ ରହୁଛି। କେତୋଟି କଠିନ ଶବ୍ଦର ଅର୍ଥ ଏବଂ କେତୋଟି ଗୃହ କାର୍ଯ୍ୟ ନିମନ୍ତେ ପ୍ରଶ୍ନ ଦିଆଯାଉଛି। ସେଗୁଡ଼ିକ ପଢ଼ିବ, ମନେ ରଖିବ ଏବଂ ଉତ୍ତର ଗୁଡ଼ିକୁ ନିଜର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦେଖାଇବ। ପୁଣି ଥରେ ଅନ୍ୟ ଏକ ଅଧ୍ୟାୟରେ ସାକ୍ଷାତ ହେବ। ରହୁଛି, ଧନ୍ୟବାଦ।